ପାଟଣାଗଡ଼ରେ ଭୋଟ ଦେଇଛନ୍ତି ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ପାଟଣାଗଡ଼ ବିଧାୟକ ପ୍ରାର୍ଥୀ କନକବର୍ଦ୍ଧନ ସିଂହଦେଓ। ମତଦାନରେ ଭୋଟରମାନଙ୍କ ପ୍ରବଳ ଉତ୍ସାହ ରହିଥିବା ଶ୍ରୀମତୀ ସିଂହଦେଓ କହିଥିବା ବେଳେ ଭୋଟରଙ୍କ ସ୍କାନରରେ ମୋଦି ଗ୍ୟାରେଣ୍ଟି ରହିଥିବା ସେ କହିଛନ୍ତି। ଦେଶର ସାମୂହିକ ବିକାଶ ପାଇଁ ଭୋଟରମାନଙ୍କ ଆଶୀର୍ବାଦ ତାଙ୍କ ପ୍ରତି ରହିଥିବା ମଧ୍ୟ ସେ ସ୍ପଷ୍ଟ କହିଛନ୍ତି। ପାଟଣାଗଡ଼ ବିଧାୟକ ପ୍ରାର୍ଥୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ଚଳିତ ନିର୍ବାଚନରେ ବିଜେପି ବିଜୟୀ ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିବ। ଆଶା କରୁଛି କି ଲୋକମାନଙ୍କର ଭରସା ଅଛି ଆଉ ଆମେ ସକ୍ସେସଫୁଲ ହେମୁ। ବହୁତ ଖୁସ୍ ଲୋକମାନେ ଆସିଛନ୍ ଭୋଟ ଦେବାର ପାଇଁ, ତାଙ୍କର ସାମ୍ବିଧାନିକ ଅଧିକାର ଅଛି ସେଟାକୁ ପ୍ରୟୋଗ କରିବାର ପାଇଁ ଆସିଛନ୍। ଏଇଟା ଗଣତନ୍ତ୍ରର ପ୍ରମାଣ କି ଲୋକମାନେ ନିଜର ଇଚ୍ଛା ଅନୁସାର ତାଙ୍କର ଇଲେକ୍ଟ ରିପ୍ରେଜେଣ୍ଟେଟିଭ ପ୍ରତିନିଧିମାନଙ୍କୁ ଇଲେକ୍ଟ କରୁଛନ୍। ବହୁତ ଭଲ ଆରେଞ୍ଜମେଣ୍ଟସ୍ ବି ଭଲ ଅଛି ଆଉ ମୋତେ ତ ବହୁତ ଖୁସି ଲାଗିଲା ଇନେ ଆସିକରି ଭୋଟ ଦେବାର। ଗଣତାନ୍ତ୍ରିକ ପ୍ରତିକ୍ରିୟା ଅନୁଯାୟୀ ସମସ୍ତେ ତାଙ୍କ ମତଦାନ ଆଜି କରିବେ ଏବଂ ସାମ୍ବିଧାନିକ ଧାରାକୁ ସେମାନେ ସାବିତ କରିବେ। ମୁଁ 100% ଆଶାବାଦୀ ଅଛି ଟୋଟାଲି। ପାଟଣାଗଡ଼ରୁ ଅଶୋକ କୁମାର ବାଗ, କୋଶଳ ପ୍ରବାହ।